मयूरभंज जिला को आमे ओडिशार सबुठारु अधिक जनसंख्या राज्य भाव जिला भाव में जाणी एवं ता सहित रायरंगपुर कथा जदि कहुचे जदि ओडिशार विभिन्न लोक माने मध्ये जानि नथिबे रायरंगपुर कोठी किंतु आज जणे महिला जे कि आम राष्ट्रपति हेबे सारा विश्व जानुची रायरंगपुर को ए माटी उत्सव मुखर ए माटीर लोक माने बहुत उत्साहित कारण ए माटीर झियो आज राष्ट्रपति से पुणी दिल्ली रे आम सहित अछंती जे राष्ट्रपति तांकर भाउज जे हेबे से अछंती आमे तांकर सहित सीधा सळक आलोचना करबा मैडम प्रथमे तो आपनको अर्गस न्यूज रे स्वागत करबी एवं आपनको शुभेच्छा मध्ये देबी आपनको परिवार रो जणे महिला आपनको भाउज जे निज भाउज से आज राष्ट्रपति पदवी रे बसुछंती କେତେ ଉତ୍ସାହିତ ଅଛନ୍ତି ମୁଁ ବହୁତ ଉତ୍ସାହିତ ଅଛି ଆଉ ଯେତିକି ଉତ୍ସାହିତ ଅଛି ଆଉ ସେ ମତଲବ ଶବ୍ଦରେ ମୁଁ କହିପାରୁନି ଆଉ ମତଲବ ମୁଁ ଯେତିକି ଉତ୍ସାହିତ ଅଛି ସମସ୍ତେ ଏ ରାରଣପୁର ସାରା ଆଉ ଯେତେ ବି ଓଡ଼ିଶା ସାରା ସମସ୍ତେ ମତଲବ ୱାର୍ଲଡ଼ ସାରା ଇଣ୍ଡିଆ ସାରା ସମସ୍ତେ ମତଲବ ଖୁସିରେ ଅଛନ୍ତି ମ୍ୟାଡ଼ାମ ଆପଣ ତାଙ୍କ ସହିତ ଯଦି କହିବା ରହୁଥିଲେ ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋନ୍ କଲ୍ ଆସିଥିଲା ସେ ସମୟରେ ମ୍ୟାଡ଼ାମ ମଧ୍ୟ ଏଇଠି ଥିଲେ ଆପଣ ମଧ୍ୟ ତାଙ୍କ ସହିତ ଥିଲେ ସେ ସମୟର ମୁହୂର୍ତ୍ତ କେମିତି ଥିଲା କେତେ ଉତ୍ସାହିତ ଥିଲେ ସେ ବହୁତ ବହୁତ ଉତ୍ସାହିତ ଥିଲେ ଆଉ ମତଲବ ଯେମିତି କହନ୍ତି ଖୁସିର ଦୁଇଟପା ଲୁହ ବି ପଡ଼ିଯାଇଥିଲା ଏତେ ଉତ୍ସାହିତ ସେ ମତଲବ କାହାକୁ କିଛି କହିପାରୁନଥିଲେ ବହୁତ ଉତ୍ସାହିତ ଥିଲେ ଆଉ ଆମେମାନେ ବି ବହୁତ ଉତ୍ସାହିତ ମତଲବ ସେଇ ଶବ୍ଦ ସେଇ କ୍ଷଣଟାକୁ ସେଇ ଇଏଟାକୁ ମତଲବ ସେଇ ପଲ ସେଇ ଇଏ ମୁହୂର୍ତ୍ତଟାକୁ ମତଲବ ଆଉ ମାନେ ୟାଦ ଇଏ ମନେ ପକେଇଲେ ମତଲବ ଇଏ ଲମ ଟାଙ୍କୁରି ହେଇଯାଉଛି ମ୍ୟାଡ଼ାମ ଆଉ ଗୋଟେ କଥା ସିଏ ରୋଷେଇ କରୁଥିଲେ ମାନେ ଯଦି ଦେଖୁଛେ ସିଏ ଗୋଟେ ଧାରରେ ଜଣେ ଏଇଠିକାର ମହିଳା ଏବଂ ତା ସହିତ ଏଇଠିକାର ବୋହୁ ସିଏ ଆପଣଙ୍କ ପାଖେ ମଧ୍ୟ ରହୁଥିଲେ ସେ କଣ କଣ ସବୁ ରୋଷେଇ କରିବାକୁ ଭଲ ପାଆନ୍ତି ଆଉ ଆପଣ ତାଙ୍କ ହାତ ରନ୍ଧା ଖାଇଛନ୍ତି ନା ନାହିଁ ଖାଇଛି ନିଶ୍ଚୟ ଖାଇଛି ଖାଇଛି ସେ ଭାତ ତରକାରୀ ଡାଲି ନାସ୍ତା ବି ଇଏ କରନ୍ତି ସବୁ କରନ୍ତି ମୁଁ ଖାଇଛି ମତଲବ ଆଳୁ ପୋଟଳ କରି କରନ୍ତି ସେ ବି ଖାଇଛି ଆଉ ଏଇ ରୋଷେଇ କରିକି ଆପଣ ରୋଷେଇ କରିକି ଆପଣଙ୍କ ଭାଉଜକୁ ଖୁଆଇଛନ୍ତି ନା ନାହିଁ ହଁ ଖୁଆଇଛି ମୁଁ ତ ଡେଲି ଏପର୍ଯ୍ୟନ୍ତ ବି ଖୁଆଇଛି ସେ ତ ମତଲବ ତାଙ୍କ ତ ଅଲରାଉଣ୍ଡ ମତଲବ ଅଲରାଉଣ୍ଡ କରିଲା ମାନେ ମତଲବ ଭେଜିଟେରିଆନ୍ ହଁ ମତଲବ ଏମିତି ତ ଫେଭରାଇଟ୍ ମତଲବ ଏମିତି ଟିକେ ଆଳୁ ପସ୍ତ ଆଉ ଡାଲମା ହଁ ଆଉ ଯଦି ଦେଖୁଛେ ମାନେ ଆପଣ ଯେମିତି କହୁଥିଲେ ସେ ବହୁତ ସାଧାରଣ ଜୀବନଯାପନ ଅତିବାହିତ କରୁଥିଲେ ତ ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ତାଙ୍କର ଆଉ କ'ଣ ସବୁ ଜିନିଷରେ ରୁଚି ଥିଲା ସେ ଗଛ ପଛ ଲଗାଉଥିଲେ କି ରୁଚି କ'ଣ ହଁ ଗଛ ପଛ ବହୁତ ଲଗାନ୍ତି ଫୁଲ ଗଛ ମତଲବ ଶହ ଗଛ ଫୁଲ ଗଛ କଦଳୀ ଲଗାଇଛନ୍ତି ଦୁଇଟା ଏବେ କାନ୍ଦି ହେଇଯାଇଛି ଆଉ କେତେ ଦିନ ପରେ ସେ ପାଚିବ ଆଉ ମତଲବ ଆଉ ପନିପରିବା ବି ତାଙ୍କର କିଚେନ୍ ଗାର୍ଡ଼େନ୍ ବି କରନ୍ତି ହଁ ବାଇଗଣ ଟମାଟୋ ଶାଗ ସବୁ ହଁ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କେବଳ ଯିଏ ଗୋଟେ ଏକାଧାରରେ ଶିକ୍ଷୟତ୍ରୀ ତା ସହିତ ଗୃହିଣୀ ଏବଂ ସେ ଯଦି କହିବା ଚାଷ ମଧ୍ୟ କରୁଥିଲେ କିଚେନ୍ ଗାର୍ଡ଼େନ୍ ମଧ୍ୟ କରିକି ବିଭିନ୍ନ ପ୍ରକାର ପନିପରିବା ଲଗାଉଥିଲେ ମୁଁ ଏବେ ଆପଣଙ୍କୁ ଦେଖେଇବି ତାଙ୍କର ଯିଏ ପିଉସୀ ମା ଅଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି ମୁଁ ତାଙ୍କୁ ମଧ୍ୟ ଆପଣଙ୍କ ସହିତ ପରିଚିତ କରେଇବି ମାଉସୀ ଆପଣ ଦ୍ରୌପଦୀ ମ୍ୟାଡ଼ାମଙ୍କର ପିଉସୀ ଏବେ କେତେ ଖୁସି ଆପଣଙ୍କ ଝିଆରୀ ଆଜି ରାଷ୍ଟ୍ରପତି ହଁ ମୁଇଁ କହୁଛୁ ମୁଇଁ ହଁ ଦ୍ରୌପଦୀ ତାର ମୋର ମୋର ଝିଅଟା ମୋର ବାପାର ଝିଅଟା ଯେ ମୁଇଁ ପିସି ହୁଏ ପିସି ହୁଏ ମୁଇଁ ମକେ ବାଖାକୁ ହରକି ନେଇ ଏବେ କେତେ ଦୁଇ ବର୍ଷ ନା କେତେ ହେଲା ଛୁଆ ହେଇ ନାହିଁ ଯେ ତାଙ୍କର ଛୁଆ ଭୁଲିତେ ମୁଇଁ ଠେନେ ଥିଲେ ଏତିକି ଖଣେ ଥିଲା ସେଠି ଛୁଆ ଭୁଲିତେ ତେବେ ଏତିକି ଖଣେ ଥିଲା ବେଳେ ସେଠି ଥିଲା ସେଠି ସେଣେ ତେବେ ଆହୁରି ପାଠ ପଢ଼ାଇ ନେଇକୁ ନାହିଁ ଭୁବନେଶ୍ୱର ଛୁଆରେ ସେଠି ଆଣିଥିଲି ସେଠି ଆଣିଛି ସେ ତ ବୁଢ଼ୀ ଏଇନା ବୁଢ଼ୀ ହୋଇଛି ସେଠି ଆଣିଅଛି
ଇଣା କାପର ଇଏ ସେଠି ଆହୁରି ତାଙ୍କର ମନ୍ତ୍ରୀ ଫନ୍ତ୍ରୀ ଗାଁ ଭଲ ପଢ଼େଇଲା ବେଳେ ତାଙ୍କର ପାଇଲେ ନାହିଁ। ଛୋଟବେଳୁ କେମିତି କ'ଣ ଥିଲେ ଆପଣ? ଛୋଟବେଳୁ ତାଙ୍କୁ ଦେଖିଥିବେ, ଛୋଟବେଳୁ କେମିତି ତାଙ୍କ ମାନେ ଆପଣ ନିଜ କୋଳରେ ଧରି ଖେଳେଇଥିବେ, ଛୋଟବେଳେ କେମିତି ଥିଲେ ଦ୍ରୌପଦୀ? ଦ୍ରୌପଦୀ ଏତିକି ଖଣି ଥିଲା, ହଁ ଏତିକି ଖଣି ଥିଲା, ମୋତେ ବାହାଘର ଦେଲେ ଏତିକି ଖଣି, ମୋର ଛୁଆ ହେଲା ବେଳେ ମୋର ଠିକ ଗଲା ଛୁଆ ଭୁଲେଇଟେ ସେଠି ଥିଲା, ବଡ଼ ହେଲା ବେଳେ ସେଠି ଭର୍ତ୍ତି କରୁ ନାହିଁ ଭୁବନେଶ୍ୱରରେ ଛୁଆ କରି ଭର୍ତ୍ତି କରି ଭର୍ତ୍ତି କରି ସେଠି ଥିଲା। ଆପଣଙ୍କୁ ଏବେ କେତେ ମାଉସୀ ଖୁସି ଲାଗୁଛି, ଆପଣ ତାଙ୍କର ପିସୀମା, ଆପଣଙ୍କ ଝିଆରୀ ଆଜି ଯାଇକି ଦିଲ୍ଲୀରେ ରାଷ୍ଟ୍ରପତି, ପୁରା ଦେଶର ସେ ମୁଖ୍ୟ, କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ? ହଁ ମୁଁ ଖୁସି ଲାଗିଲା, ଇନା ଖୁସି ଲାଗୁଛି ସବୁ ନକନି ତରେ ତ ନାଇଁ ନାଇଁ କହିବି କହୁଛି ମୁଁ ଟିକେ ନାଇଁ ନେଇଯିବି ନାଇଁ ନାଇଁ ଦୁନିଆଟା ନାଇଁ ରଖିବି ଏତିକି ଛାଡ଼ିଦେବି। ଆହୁରି କାନ୍ଦୁଛି ମୋତେ ଆହୁରି ନେଇ ଘୋରେଇନି ଦିଲ୍ଲୀ କେ ବାହାରିକୁ ନାଇଁ। ଭାବରେ ଆପଣ ଯାହା ତାଙ୍କର ପିସୀମା ଅଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତାଙ୍କ ପିସୀମା ମଧ୍ୟ ବହୁତ ଖୁସି, ଛୋଟବେଳୁ ସେ ଦ୍ରୌପଦୀ ମୁର୍ମୁଙ୍କ ସହିତ ରହିଛନ୍ତି। ଯେତେବେଳେ ଦ୍ରୌପଦୀ ମୁର୍ମୁ 7 ବର୍ଷର ହୋଇଥିଲେ ସେତେବେଳେ ତାଙ୍କ ପିସୀଙ୍କର ବାହାଘର ହୋଇଯାଇଥିଲା, କିନ୍ତୁ ପିଲାଟି ବେଳୁ ଯଦି କହିବା ତାଙ୍କ ପାଖରେ ସେ ରହୁଥିଲେ, ଆଉ ତାଙ୍କର ପାଠପଢ଼ା ସମ୍ବନ୍ଧରେ ମଧ୍ୟ ସେ ଯାହା ଆମ ସହିତ ଆଲୋଚନା କରୁଥିଲେ। ଏବେ ମୁଁ ତାଙ୍କର ଯିଏ ମାଉସୀ ହେବେ, ଦ୍ରୌପଦୀ ମୁର୍ମୁଙ୍କର ଯିଏ ମାଉସୀ ହେବେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତ ମ୍ୟାଡ଼ାମ୍ କ'ଣ କହିବେ ଆପଣ, ଦ୍ରୌପଦୀ ମ୍ୟାଡ଼ାମଙ୍କର ମାଉସୀ ହେବେ, କେତେ ଖୁସି ଆପଣ ଅଛନ୍ତି, ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ଝିଆରୀ ଆଜି ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି, ରାଇରଙ୍ଗପୁରରୁ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ମୋତେ ବହୁତ ଖୁସି, ଆମର ଝିଆରୀ ଜଣେ ରାଷ୍ଟ୍ରପତି ହେଉଛନ୍ତି, ମୋତେ ଆମର ବହୁତ ଖୁସି। ରାଇରଙ୍ଗପୁରର ଝିଅ, ରାଇରଙ୍ଗପୁର ମାଟିରୁ ସେ ଜନ୍ମ ହୋଇଛନ୍ତି, ଆଉ ରାଇରଙ୍ଗପୁରରୁ ରାଜଧାନୀ ଯିଏ ହେଉଛି ଆମ ଦେଶର ରାଜଧାନୀ ସେଠି ଯାଇକି ରାଷ୍ଟ୍ରପତି ହେବେ, କେତେ ଖୁସି ଲାଗୁଛି? ପିଲାବେଳେ କେମିତି କ'ଣ ସେ ଥିଲେ? ଆମେ ତ ସିଏ କିନ୍ତୁ ଆମର ଝିଆରେ, କିନ୍ତୁ ଜନ୍ମରେ ଆମେ ଛୋଟ, କିନ୍ତୁ ସେଇ ଛୋଟ ହେଲେ ବି ମୁଁ ସେଇ ମାଉସୀ ବୋଲି ସେ ବହୁତ ମାନେ ମାନୁଥିଲେ କି ଛୋଟ ମାନେ ଜନ୍ମରେ ଇଏ ଆମର ଛୋଟ, କିନ୍ତୁ ମାଉସୀ ବୋଲି ସେମିତି କି ଖରାପ ବ୍ୟବହାର କରିବି ସେମିତି ନାହିଁ, କିନ୍ତୁ ବହୁତ ଭଲ ବ୍ୟବହାର କରନ୍ତି। ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା, କ'ଣ ସବୁ ପସନ୍ଦ କରୁଥିଲେ, କ'ଣ ଭଲ ପାଉଥିଲେ, କେମିତି କ'ଣ ଆପଣଙ୍କ ସହିତ କଥାବାର୍ତ୍ତା କେମିତି କ'ଣ ଥିଲା? ନା ସେ ବହୁତ ଭଲ କଥାବାର୍ତ୍ତା ହୁଅନ୍ତି, ସୁବିଧା ଅସୁବିଧା ସବୁ ବୁଝାମଣା କରନ୍ତି। ଭାବରେ ଆମେ ଯେଭଳି ଭାବରେ ତାଙ୍କର ଯିଏ ଭାଉଜ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ନେଉଥିଲେ, ଏବଂ ତାଙ୍କ ପିସୀମା ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଏକାଧାରରେ ଯିଏ ଆମର ଅଛନ୍ତି ଦ୍ରୌପଦୀ ମୁର୍ମୁ, ଏକାଧାରରେ ସେଇ ରାଇରଙ୍ଗପୁର ମାଟିର ଝିଅ, ରାଇରଙ୍ଗପୁର ମାଟିର ବୋହୁ, ଏବଂ ଏହି ସ୍ଥାନରେ ମଧ୍ୟ ସେ ଅରବିନ୍ଦ ସ୍କୁଲରେ 3 ବର୍ଷ ଧରି ଶିକ୍ଷକତା କରୁଥିଲେ, ସେ ମଧ୍ୟ ଗୃହିଣୀ, ତା ସହିତ ଅନ୍ୟପଟେ ଯଦି ଆମେ ଦେଖୁଛେ ସମାଜସେବା ମଧ୍ୟ ସେ ଦୀର୍ଘଦିନ ଧରି ସମାଜସେବା ମଧ୍ୟ କରୁଥିଲେ, ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ପୂର୍ବରୁ ପାରଦର୍ଶିତା ଲାଭ କରିଛନ୍ତି, ବର୍ତ୍ତମାନ ସେ ଏବେ ଆମ ଦେଶର ରାଷ୍ଟ୍ରପତି, ତେଣୁକରି ସାରା ଓଡ଼ିଶା ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛି। ରାଇରଙ୍ଗପୁରରୁ ଉମେଶଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।